ଭଙ୍ଗା ଘର ଗାଁ କାଙ୍ଗୁମାଝି କୁଡ଼ା ଗାଁକୁ ଅପହଞ୍ଚ ପକ୍କା ଘର ଆବାସ ପାଇବାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପଲିଥିନ ତଳେ ବିତୁଛି ନିଶହାଙ୍କ ଜୀବନ ଭଙ୍ଗା ଘର ଗାଁ କାଙ୍ଗୁମାଝି ଗୁଡ଼ା ଏକଥା ଆମେ କହୁନୁ ଏହି ଚିତ୍ର ସ୍ପଷ୍ଟ କରୁଛି ଆବାସର ବାସ୍ତବତା ଗାଁର ଯୁଆଡ଼େ ଦେଖ ଭଙ୍ଗା ଦଦରା କଚା ଘର କେଉଁ ଝାଟିମାଟିର କାନ୍ଥ ଉପରେ ଜରିପାଲ ପଡ଼ିଛି ତ କେଉଁ ଘର ଉପରେ ଭଙ୍ଗା ଖବର ମୁଣ୍ଡ ଗୁଞ୍ଜିବା ପାଇଁ ଏହି ଘର ହିଁ ସାହା ଭରସା କାରଣ ସରକାରଙ୍କ ପକ୍କା ଘର ଯୋଜନା ଆଜି ବି ଏମାନଙ୍କ ପାଇଁ ସାତ ସପନ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ପଞ୍ଚାୟତର କାଙ୍ଗିମାଝି କୁଡ଼ା ଗାଁର ସମସ୍ତେ ଆବାସ ପାଇବାକୁ ଯୋଗ୍ୟ ମାତ୍ର କାହାକୁ ବି ଯୋଜନାରେ ସାମିଲ କରାଯାଇନି ପକ୍କା ଘରଟିଏ ପାଇଁ ବାରମ୍ବାର ଦାବି କରିଆସୁଥିଲେ ବି କାହାକୁ ବି ଯୋଜନାରେ ସାମିଲ କରାଯାଇନି କିଛି ଗ୍ରାମବାସୀ ଆବାସ ଗୃହ ପାଇଁ ଅଭିଯୋଗ କରି ଶେଷରେ ବୟସର ଅପରାହ୍ନରେ ପହଞ୍ଚିଲେଣି ତଥାପି ଘର ଖଣ୍ଡିଏ ପାଇପାରିଲେ ନାହିଁ ବେଶୀ ଅସୁବିଧା ହେଲା ତିନି ଚାରି ଥର ଲେଖାଇଲାଣି ଆସିନାହିଁ ବର୍ଷା ଦିନେ ଆର କି କରିବ ଏଠି ତ ବାଙ୍ଗିଟା ଯାଇଛି ସ୍ଥିର ହେଉଛି ଆରି ପଇସା ଲାଗୁନି ଏତେ ନିରୀକ୍ଷାନି କରିକି ଆସୁ ସରକାର କାର୍ଡ ଦେଖିଲାନି ଗୋଟେ ଇନ୍ଦିରା ଆବାସ ଗୋଟେ କରି ନାଇଁ ଦେଲାନି ଆମକୁ ଗ୍ରାମବାସୀଙ୍କ କହିବା ମୁତାବକ ଦୁଇ ତିନି ଜଣଙ୍କୁ ଘର ଆସିଛି କିନ୍ତୁ ଜମି ପଟ୍ଟା ନଥିବା କାରଣରୁ ଘର ଫେରି ଯାଉଛି ଗ୍ରାମରେ ଅଧିକାଂଶ ଲୋକେ ଆଦିବାସୀ ସମ୍ପ୍ରଦାୟର ସେମାନଙ୍କର ଘର ଡିହ ବୋଲି କିଛି ନାହିଁ ଗୋଚର ଜମିରେ ପିଢ଼ି ପରେ ପିଢ଼ି ବସବାସ କରି ଆସୁଛନ୍ତି ତତ୍କାଳୀନ ସରକାର ଘର ଡିହ ବି ଖଣ୍ଡେ ଦେଇପାରିନାହାନ୍ତି ଯାହାଫଳରେ ଆବାସ ଘର ଆସିଲେ ମଧ୍ୟ ଫେରିଯାଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ ଆମର ଗାଁରେ ତ ବହୁତ ଅସୁବିଧା ଲୋକମାନେ ଅଛନ୍ତି କାହାର ଘର ନାହିଁ କାହାର ଇଏ ନାହିଁ କାହାର ଜାଗା ନାହିଁ ଏମିତି ହେଇକରି ଗୋରୁ ଚୋରି ବୋଲି ଚାଳିଶ ପଚାଶ ବର୍ଷ ହେଇକରି ରହୁଛନ୍ତି କିଛି ହେଇପାରୁନାହିଁ ପଟାପର୍ଚା କିଛି ହେଇପାରୁନାହିଁ ଘର ଆସୁଛି ଚାରା ହାତରେ ପଳାଉଛି ଏମିତି ଅସୁବିଧାରେ ଆମର ଆଦିବାସୀ ଲୋକମାନେ ସବୁ ହଇରାଣରେ ଅଛନ୍ତି ନୂଆ କୁଡ଼ିଆ ଛପର ରହିକରି ତାଙ୍କେ ଟିକେ ଏମିତି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି କାଙ୍ଗୁମାଝି ଗୁଡ଼ାକୁ ଆବାସ ଧୋକା ଯୋଜନା ଏଠି ପାଲଟିଛି ପ୍ରତାରଣା ଯୋଗ୍ୟ ହୋଇ ବି ମିଳୁନି ଆବାସ ଭଙ୍ଗା କୁଡ଼ିଆରେ ଆଜି ବି ଆବାସ ଅପେକ୍ଷାରେ ଗ୍ରାମବାସୀ ଡାବୁଗାଁ ପାପଡ଼ାହାଣ୍ଡିରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।